ଆପଣ ଆପଣ ମୋ ଝିଅକୁ ଦେଖିଛନ୍ତି? ଝିଅ ଝିଅମାନେ ତ ଅନେକ ଜାଗାରେ ମିଳିବେ, ମନ୍ଦିର ବେଢ଼ାରେ, ମେଡ଼ିକାଲ ଡଷ୍ଟବିନ୍ ଭିତରେ, ମାଳି ସାହିରେ, ସୁନା ଗାଛିରେ, ନହେଲେ କେଉଁ ପ୍ରେମିକର ବେଡ୍ ଉପରେ, ନହେଲେ ପାର୍କର କେଉଁ ଅନ୍ଧାରିଆ ଅଞ୍ଚଳରେ। ନାଇଁ ମାନେ ମୁଁ ମୋ ଝିଅ ଅନିମା କଥା ପଚାରୁଛି, ସେଇ ମନ୍ଦିରକୁ ଆସିଥିଲା ଆଜି ତାର ବାହାଘର। ମୋ କାହାର ନାଁ ପଚାରେନି, ମୋର ସୁନ୍ଦରତା ଦେଖେ, ବଡ଼ିର ଆକାର ଦେଖେ, ପସନ୍ଦ ହେଲେ ଉଠେଇ ନିଏ। ତମ ଝିଅର ବଡ଼ିର ସାଇଜ କେତେ କୁହ ମ୍ୟାଡ଼ମ, ମୁଁ ଆଜି ଗୋଟେ ଝିଅକୁ ଏଠୁ ଉଠେଇ ନେଇଛି, ଦେଖିବାକୁ ବହୁତ ସୁନ୍ଦରୀ, ଠିକ 25 ବର୍ଷ ତଳର ମୋ ପ୍ରେମିକା ପରି। ଯାହା ପାଇଁ ରତ୍ନା କର, ଆଜି ବଦନାମ କୋଠିର ଅବାଦଶା। ପୋଲିସ ଠାରୁ ପବ୍ଲିକ ପର୍ଯ୍ୟନ୍ତ ଯିଏ ମୋତେ ଝିଅ କିଡ଼ନାପ କଥା ପଚାରେ, ମୁଁ ସମସ୍ତଙ୍କୁ ମନା କରେ। ହେଲେ ଆଜି ରତ୍ନାକର ଚିତ୍କାର କରି କହିବ, ସୁରରେ ଦୁନିଆ ଏ ରତ୍ନାକର ଆଜି ପ୍ରତିଭା ମହାନ୍ତି ଝିଅକୁ କିଡ଼ନାପ କରିଛି। ରକ୍ତ ଯେଉଁ ଝିଅ ଗୋଟେ ଅଭିଶପ୍ତ ଧରାଇର ସୃଷ୍ଟି, ସେ ବେଶ୍ୟା ହବାକୁ ବାଧ୍ୟ। ମୁଁ ତମ ଝିଅକୁ ବେଶ୍ୟା ହବାକୁ ପଠେଇ ଦେଇଛି। ପାପ କରିଛ ତମେ, ତମେ ଯୋଉ ପାପ କରିଛ, 100 ଜନ୍ମ ତପସ୍ୟା କଲେ ବି ତମକୁ ସେ ପାପରୁ ମୁକ୍ତି ମିଳିବନି। ପୁଣ୍ୟର ଶ୍ରବଣ ଖୋଜି ଖୋଜି ପ୍ରଧାରଣାର କାଳ ବୈଶାଖୀ ପଛରେ ଗୋଡ଼େଇ ଗୋଡ଼େଇ ବଦନାମର ଜହର ପିଇ ଜୀଅନ୍ତ ସବୁ ହେଲା ପରେ ପାପ ସହ ଫ୍ରେଣ୍ଡସିପ୍ କରିବାରେ କୌଣସି ଦୋଷ ନଥାଏ। ପ୍ରତିଭା ମୋର ପ୍ରଣତି ମହାଦି, ତମକୁ ନର୍କରେ ବି ସ୍ଥାନ ମିଳିବନି। ମୁଁ ତମ ଜୀବନକୁ ନର୍କ କରିଦେଇଛି, ସେତିକି ଯଥେଷ୍ଟ। ତମେ ଯୋଉ ଭୁଲ କରିଛ, ସାରା ଜୀବନ ତମେ ଅନୁତାପରେ ଚଳିବ, ନିଜ ସହ ସାଲିସ କରି ନପାରି ତମେ ମରିଯିବ। 25 ବର୍ଷର ତପସ୍ୟା ମୋର ପୂରଣ ହେଇଛି, ମୋ ସହିତ ପ୍ରେମର ଛଳନା କରି ମୋ ସହିତ ଦୈହିକ ସମ୍ପର୍କ ରଖି ମନ୍ଦିରରେ ମୋତେ ବାହା ହେଇସାରିଲା ପରେ ଆଉ ଜଣେ ପୁରୁଷକୁ ବାହା ହେଇପାରେ, ସେଇ ପ୍ରତିମା ମହାନ୍ତି ଠାରୁ ମୋ ପ୍ରଦେଶ ହେଇଛି, ଯେ ମୋତେ ସେଦିନ ପାଦରେ ଆଣେଇ ଦେଇଥିଲା, ସମସ୍ତଙ୍କ ଆଗରେ ଚିହ୍ନିଲି ବୋଲି କହି ଜେଲ୍କୁ ପଠେଇ ଦେଇଥିଲା,
ସେଇ ପ୍ରତିମା ମହାନ୍ତି ଠାରୁ ମୋ ପ୍ରତିଶୋଧ ନେଇଛି। ବହୁତ ଖୁସି, ମୁଁ ବହୁତ ଖୁସି। ରତ୍ନାକର ରତ୍ନାକର ଶୁଣିଯାଉ ରତ୍ନାକର, ସତ କଥାଟା ଶୁଣିଲେ ତମ ଉପରେ ଆକାଶଟା ଛିଡ଼ି ପଡ଼ିବ। ଲକ୍ଷ ଆକାଶର ବୋଧକୁ ମୁଣ୍ଡରେ ବୁଣ୍ଡେଇବା ଯା ପତନ ଭବା ଠିକ ସେଇୟା। ରତ୍ନାକର ରତ୍ନାକର, ତମେ ଯାଉଛି ଆକୁ କିଣ୍ଡା।